ଜୟ ଜଗନ୍ନାଥ। ଆମର ମାମା ଗର୍ଲସ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ କରିବା ପାଳଙ୍ଗର ପକୋଡ଼ା। ପାଳଙ୍ଗର ପକୋଡ଼ା ପାଇଁ ମୁଁ ଏଠି ନେଇଛି ପାଳଙ୍ଗ ପତ୍ର, ଆଳୁ, ରସୁଣ କଟା, କଞ୍ଚା ଲଙ୍କା କଟା, ଧନିଆ ପତ୍ର, ପିଆଜ। ଆଉ ଏଠି ଆମର ଗୁଣ୍ଡ ମସଲା ନେଇଛି, ହଳଦୀ ଗୁଣ୍ଡ, କାଶ୍ମୀର ରେଡ଼୍ ଚିଲି ପାଉଡ଼ର, ଅଳ୍ପ ଚିକେନ୍ ମସଲା, ଆବଶ୍ୟକ ଅନୁସାରେ ଲୁଣ ଏବଂ ଗରମ ମସଲା। ଆଉ ଆପଣ ଆବଶ୍ୟକ ଅନୁସାରେ ତେଲ, ଛାଣିବା ପାଇଁ ଯେତିକି ଦରକାର ଆପଣ ସେତିକି ନେବେ। ଏଠି ମୁଁ କର୍ଣ୍ଣଫ୍ଲେକ୍ସର ଗୁଣ୍ଡ ନେଇଛି, ତାକୁ ଗ୍ରାଇଣ୍ଡିଙ୍ଗ କରିକି। ଏଠି ମୁଁ ଅଳ୍ପ ବେସନ, ଅଳ୍ପ ଯେତିକି ବେସନ ତାର ଅଳ୍ପ ପରିମାଣରେ ଚାଉଳ ଗୁଣ୍ଡ, କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଏବଂ ଅଳ୍ପ ଜୁଆଣି ଆଉ ଚିକେନ୍ ମସଲା, ଆବଶ୍ୟକ ଅନୁସାରେ ଲୁଣ ଆପଣ ଦେବେ। ମୁଁ ଏଠି ସବୁ ପକାଇ ଦେଇଛି ଏଇ ମାତ୍ରାରେ, ଆପଣ ଦେଖନ୍ତୁ। ଏଇ ବେସନ ଗୁଣ୍ଡରେ ମୁଁ ଅଳ୍ପ ଅଳ୍ପ ମସଲା ଦେଲି, ଯେଉଁ ଅଦା ରସୁଣ ପେଷ୍ଟ, ଏଇ ଅଳ୍ପ ମାତ୍ରାରେ ଦେବେ, ବେଶୀ ଦେବେନି। ଆଉ ଏଇ ଆଳୁ ଗୁଡ଼ିକ ଆମେ ଚକଟି ଦେବା। ଚକଟି ଦେଇ ସାରିଲା ପରେ ତାକୁ କଡ଼େଇ ବସେଇକି ବଘାରିବା। ଏବେ ଆମେ କଡ଼େଇ ବସେଇ ଗ୍ୟାସ୍ ଲଗେଇବା। କଡ଼େଇଟି ଗରମ ହେବା ପାଇଁ ଛାଡ଼ିଦେବା। ବର୍ତ୍ତମାନ କଡ଼େଇଟି ଆମର ତାତିଗଲାଣି, ସେଥିରେ 2 ଚାମଚ ରିଫାଇଣ୍ଡ ତେଲ ଦେବା। ତେଲ ଆମର ଗରମ ହେଇଗଲାଣି। ବର୍ତ୍ତମାନ ଆମେ ସେଥିରେ ପିଆଜ କଟା ଦେବା। ପିଆଜକୁ ଟିକେ ଏପଟ ସେପଟ କରିଦେବା। ପିଆଜ ଆମର ଦେଖନ୍ତୁ ଅଳ୍ପ ଭାଜି ହେଇ ଆସିଲାଣି। ବର୍ତ୍ତମାନ ସେଥିରେ ଆମେ ରସୁଣ କଟା ଏବଂ କଞ୍ଚା ଲଙ୍କା ପକାଇଦେବା। ପକାଇକି ଅଳ୍ପ ସମୟ ଭାଜିବା। ଦେଖନ୍ତୁ, ପିଆଜ, ରସୁଣ, ଲଙ୍କା ଭାଜି ହେଇ ଆସିଲାଣି। ବର୍ତ୍ତମାନ ଆମେ ସେଥିରେ ଏଇ ମସଲା ଗୁଣ୍ଡ ଯେତିକ ରଖିଥିଲେ ତାକୁ ପକାଇଦେବା। ପକାଇ ଦେଇକି ଅଳ୍ପ ସମୟ ଆମେ ଭାଜିଦେବା। ମସଲାଟି ଭଲ ଭାବରେ ଭାଜି ହେଇଯାଇଛି। ବର୍ତ୍ତମାନ ଆମେ ଏଇ ଚକଟି ରଖିଥିବା ଆଳୁକୁ ପକାଇବା। ତାପରେ ତାକୁ ଭଲକି ମିକ୍ସ କରିଦେବା। ଦେଖନ୍ତୁ, ଆଳୁ ମସଲାଟି ଆମର ଭଲ ଭାବରେ କଷି ହେଇଯାଇଛି। ଆଉ ଟିକେ ଅଳ୍ପ ସମୟ ଆମେ ଆଉ ଟିକେ ଭଲକି କଷିଦେବା। ଦେଖନ୍ତୁ, ଆଳୁର ବ୍ୟାଟରଟା ଆମର ପ୍ରସ୍ତୁତ ହେଇଯାଇଛି। ବର୍ତ୍ତମାନ ସେଥିରେ ଆମେ ଧନିଆ ପତ୍ର ଦେଇଦେବା। ଏପଟ ସେପଟ କରିଦେବା, ଟିକେ ମିଶେଇଦେବା ତାକୁ। ଆଳୁ ମସଲାଟି ବର୍ତ୍ତମାନ ଆମର ପ୍ରସ୍ତୁତ ହେଇଯାଇଛି। ବର୍ତ୍ତମାନ ଆମେ ତାକୁ ଗ୍ୟାସ୍ ବନ୍ଦ କରିଦେବା ଏବଂ ଥଣ୍ଡା କରିବା ପାଇଁ ଛାଡ଼ିଦେବା। ଆଉ ଗୋଟିଏ କଡ଼େଇ ବସେଇକି ତେଲ ଗରମ କରିବା। ବର୍ତ୍ତମାନ ଆଉ ଗୋଟେ କଡ଼େଇ ବସେଇକି ମୁଁ ତେଲ କଡ଼େଇ ଗରମ ହେବା ପାଇଁ ଛାଡ଼ିଦେଲି। କଡ଼େଇ ଗରମ ହେଲା ମଧ୍ୟରେ ଆମେ ଏଇ ବେସନ ବ୍ୟାଟରଟିକୁ ଅଳ୍ପ ପାଣି ଦେଇକି ଆମେ ତାକୁ ମିକ୍ସ କରିବା। ଗୋଟେ ସ୍ମୁଥ୍ ଘୋଳ ଗୋଟେ ପ୍ରସ୍ତୁତ କରିବା। କଡ଼େଇଟି ଗରମ ହେଇଗଲାଣି। ବର୍ତ୍ତମାନ ଆମେ ଆବଶ୍ୟକ ଅନୁସାରେ ଛାଣିବା ପାଇଁ ତେଲ ଦେଇଦେବା। ତେଲଟି ଗରମ ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, କଢ଼େଇ ତେଲ ତାତି ଆସିଲାଣି। ମୁଁ ଏ ବ୍ୟାଟରଟି ପ୍ରସ୍ତୁତ କରିଦେଇଛି। ବର୍ତ୍ତମାନ ଆମେ ଏଇ ପାଳଙ୍ଗ ପତ୍ର ନେବା, ସେଥିରେ ଆଳୁର ମସଲା ଦେବା। ଏମିତି ଭଲ ଭାବରେ ଆପଣ ଫିଲ୍ଅପ୍ କରିଦେବେ। ବର୍ତ୍ତମାନ ଏମିତି ଫିଲ୍ଅପ୍ କରିକି ଆମେ ତାକୁ ଧୀରେ ଧୀରେ ରୋଲ୍ କରିଦେବା। ଦେଖନ୍ତୁ, ଏଇଟା ଆମର ରୋଲ୍ ହେଇଗଲା। ବର୍ତ୍ତମାନ ଆମେ କ'ଣ କରିବା ନା ବେସନ ବ୍ୟାଟରରେ ତାକୁ ପକାଇଦେବା, ଭଲକି ଡିପ୍ କରିଦେବା। ଡିପ୍ କରିକି ତାକୁ ସ୍ପୁନ୍ ସାହାଯ୍ୟରେ ଆମେ ତାକୁ ବ୍ରେଡ଼ କର୍ଣ୍ଣଫ୍ଲେକ୍ସ ଗୁଣ୍ଡରେ ପକାଇଦେବା। ତାକୁ ତାପରେ କୋଟିଂ ଦେଇଦେବା। ଏଇଭଳି ଭାବେ ଆମେ ଫିଲ୍ଅପ୍ କରିବା, ଗୋଟି ଗୋଟି କରି ରୋଲ୍ ଦେଇକି ଆମେ ତାକୁ ଡିପ୍ କରିକି ତାପରେ ସଜାଡ଼ିକି ସବୁ ଗୋଟି ଗୋଟି କରି ରଖିବା। ଦେଖନ୍ତୁ, ମୁଁ ଆକୁ ବର୍ତ୍ତମାନ ଏମିତି କୋଟିଂ କରିକି ରଖିଦେଇଛି। ବର୍ତ୍ତମାନ ଆମର ତେଲ ଗରମ ହେଇ ଆସିଲାଣି। ଆମେ ସେ ତେଲରେ ତାକୁ ଗୋଟି ଗୋଟି କରି ଛାଣିବା। ଆମର ବର୍ତ୍ତମାନ ଗୋଟେ ପଟ ହେଇଗଲାଣି। ଆମେ ତାକୁ ଧୀରେ ଧୀରେ ଅଲଗା ପଟକୁ ଲଉଟେଇ ଦେବା। ଦେଖନ୍ତୁ କେମିତି ଲାଲ ହେଇ ଆସୁଛି। ଏଇଟା ଆପଣ ଦେଖିବେ, ବାହାରୁ ବହୁତ କ୍ରିସ୍ପି ହେଇଛି, କିନ୍ତୁ ଭିତରଟା ବହୁତ ସଫ୍ଟ ଥିବ। ଆକୁ ଆମେ ସଞ୍ଜବେଳେ ସ୍ନାକ୍ସ ହିସାବରେ ଖାଇପାରିବା। ସ୍ନାକ୍ସ ହିସାବରେ ଛୋଟ ପିଲାଙ୍କୁ ତ ଏଇ ଜିନିଷ ବହୁତ ବଢ଼ିଆ ଲାଗିବ। ବାହାର ଜିନିଷ ଦେବା ଅପେକ୍ଷା ଆପଣ ଘରେ ମଧ୍ୟ ଏମିତି ପ୍ରସ୍ତୁତ କରିକି ଛୋଟ ପିଲାମାନଙ୍କୁ ଦେଇପାରିବେ। ଦେଖନ୍ତୁ, ବର୍ତ୍ତମାନ ଆମର ହେଇଗଲାଣି। ବର୍ତ୍ତମାନ ଆମେ ତାକୁ ଛାଣିଦେବା। ଦେଖନ୍ତୁ କେତେ କ୍ରିସ୍ପି ଲାଗୁଛି, ତା ସାଉଣ୍ଡରୁ ଆପଣ ଜାଣିପାରୁଥିବେ। ବର୍ତ୍ତମାନ ଆଉ ବାକି ତକ ଯାହା ଅଛି ତାକୁ ଆମେ ଦେଇଦେବା। ଦେଖନ୍ତୁ, ଏବେ ଆମର ପ୍ରସ୍ତୁତ ହେଇଯାଇଛି ପାଳଙ୍ଗ ପକୋଡ଼ା। ଆପଣ ଆକୁ ଛୋଟ ପିଲା ବି ଖାଇପାରିବେ। ଯେଉଁମାନେ ଶାଗ, ଛୋଟ ପିଲା ସାଧାରଣତଃ ଶାଗ ଖାଇବାକୁ ପସନ୍ଦ କରନ୍ତିନି, ଆପଣ ଛୋଟ ପିଲାମାନଙ୍କୁ ଏମିତି କରିକି ବି ପାଳଙ୍ଗ ଯାହାହେଲେ ଖୁଆଇ ଦେଇପାରିବେ ଏବଂ ଛୋଟ କ'ଣ ବଡ଼ ମଧ୍ୟ ଆକୁ ବହୁତ ଖୁସିରେ ଖାଇପାରିବେ। ଆମର ଏଇ ଚ୍ୟାନେଲଟି ଯଦି ଆପଣଙ୍କୁ ଭଲ ଲାଗିଥିବ, ଦୟାକରି ଆପଣ ସବସ୍କ୍ରାଇବ୍, ଲାଇକ୍ ଆଉ କମେଣ୍ଟ ଆଉ ସେୟାର କରିବେ। ମୁଁ ବର୍ତ୍ତମାନ ଏବେ ଷ୍ଟାର୍ଟିଂ କରୁଛି, କିଛି ଭୁଲ ଥିଲେ କହିବେ। ଧନ୍ୟବାଦ। ବର୍ତ୍ତମାନ ମୁଁ ଆକୁ ମୋ ଝିଅକୁ ଦେଉଛି, ସିଏ ଆପଣଙ୍କୁ ଟେଷ୍ଟ କରିକି କହିବ କେମିତି ହେଇଛି। ଏଇଟା ଆପଣ ନିଶ୍ଚୟ ଘରେ ବନାନ୍ତୁ, ଆପଣଙ୍କ ପିଲାଙ୍କୁ ଦିଅନ୍ତୁ, ବହୁ ପିଲାମାନେ ବି ବହୁତ ଖୁସି ହେଇଯିବେ। ଚାଲନ୍ତୁ, ମୋ ଝିଅକୁ ବର୍ତ୍ତମାନ ଦେବା। ମା, ନେ। ଖାଇକି ଟେଷ୍ଟ କରି କହ କେମିତି ହେଇଛି। ୱାଓ, ଏଇଟା ବହୁତ ବଢିଆ ଲାଗୁଛି ମମି। ଏଇଟା ସବୁଦିନ କରିବ।